ବହୁତ ଖୁସି ଲାଗୁଛି ବିକଜ୍ ମୁଁ ସବୁବେଳେ କୁହେ ଯେ ଆମେ ଗୋଟେ ଫିଲ୍ମର ଟିଜର କିମ୍ବା ଟ୍ରେଲର ଦେଖିକି ସିନେମାକୁ ଦେଖିବା ପାଇଁ ଆସିଥାଉ। ସେମିତି ଏବେ ଦମନର ଟ୍ରେଲର ଦେଖିକରି ଆମମାନେ ସବୁ ଆଟ୍ରାକ୍ଟ ହେଇଥିଲୁ, ପୁରା ସମସ୍ତଙ୍କୁ ବଢ଼ିଆ ଲାଗିଥିଲା ଟ୍ରେଲର, ସେଇଥିପାଇଁ ସମସ୍ତେ ଦେଖିବାକୁ ଆସିଥିଲେ। ଏବେ ପ୍ରତୀକ୍ଷାର ଟ୍ରେଲର ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଛି। ଗୋଟେ ବାପ ପୁଅର ରିଲେସନ୍ସିପ୍ ହଉ କି ବିଭିନ୍ନ ଆର୍ଟିଷ୍ଟମାନଙ୍କ ପର୍ଫମେନ୍ସେସ୍ ହଉ, ଏସବୁ ଜିନିଷ ଆମ ଭଳିଆ ୟୁଥ୍ମାନଙ୍କୁ ବହୁତ ଆଟ୍ରାକ୍ଟ କରୁଛି। ସୋ ହୋପ୍ଫୁଲ୍ ଏପର୍ଯ୍ୟନ୍ତ ମୁଁ ଫିଲ୍ମ ଦେଖିନି, ମୁଁ ଏବେ ଆସିଛି ଦେଖିବା ପାଇଁ, ଆଶା କରୁଛି ଫିଲ୍ମଟା ଭଲ ଲାଗିବ। ଡେଫିନେଟ୍ଲି ମାନେ ସମୟ ସମୟରେ ଏବେ ଯେମିତି ଗୋଟେ ବଲିଉଡ଼କୁ ନେଇକରି ବହୁତ ଚାଲିଛି ଯେ ଭଲ ସିନେମା ହେଉନି, ଗୋଟେ ସମୟରେ ବଲିଉଡ଼ରେ ବଢ଼ିଆ ସିନେମା ହେଉଥିଲା, ଏବେ ଗୋଟେ ଖରାପ ଟାଇମ୍ ଚାଲିଛି, ପୁଣି ଆସିବ କନ୍ନଡ଼ କଥା ଦେଖିବା, ମାଲୟାଲମ୍ କଥା ଦେଖିବା, ସବୁ ଇଣ୍ଡଷ୍ଟ୍ରି ଗୋଟେ ରିଭାଇଜ୍ ହୋଇଥାଏ। ମୁଁ ତ କହିବି ଏଇଟା ଓଡ଼ିଶା ପାଇଁ ଦମନ ଗୋଟେ ଆଶା ନେଇକରି ଆସିଲା, ଏବେ ତାକୁ କଣ୍ଟିନ୍ୟୁ କରିବ ପ୍ରତୀକ୍ଷା, ତାପରେ ମାଇଣ୍ଡ ଗେମ୍ ଆସୁଛି, ତାପରେ ଫାଲ୍ଗୁଣ ଚୈତ୍ର ଆସୁଛି, ତ ଡେଫିନେଟ୍ଲି ଓଡ଼ିଆ ସିନେମା ପାଇଁ ଗୋଟେ ଭଲ ସମୟ ଆସୁଛି ଏବଂ ଆସି ଯାଇଛି। ବହୁତ ଖୁସି ଲାଗୁଛି ବିକଜ୍ ବହୁତ ଦିନ ପରେ ମାନେ ଗୋଟେ ବାପ ପୁଅର ରିଲେସନ୍ସିପ୍କୁ ନେଇକରି ଓଡ଼ିଆରେ ସିନେମା ହେଇଛି ଆଣ୍ଡ ବହୁତ ରିଆଲିଷ୍ଟିକ୍ ଲାଗୁଛି, ସେଇଥିପାଇଁ ଡେଫିନେଟ୍ଲି ମୁଁ ଏକ୍ସାଇଟେଡ୍ ଅଛି, ଖୁସି ବି ଅଛି। ଆଣ୍ଡ ଦୀପନିତ ଟିଲୁ ଭାଇ ଜୟପ୍ରକାଶ ମହାନ୍ତି ଏମାନଙ୍କ ପର୍ଫମେନ୍ସେସ୍, ସେଥିରେ ବର୍ଷା ବି ଅଛନ୍ତି, ବର୍ଷା ବି ବଢ଼ିଆ ଆର୍ଟିଷ୍ଟ, ସେଥିରେ ପୁଣି ଅନୁପମ ପଟ୍ଟନାୟକର ଡିରେକ୍ସନ୍ ଯିଏକି ଗ୍ୟାଙ୍ଗସ୍ ଅଫ୍ ପୁରୀ ରାତି ସରି ସରି ଯାଉଛି ଏଭଳିଆ ସିନେମା କରିଛନ୍ତି, ତ ଆଶା ବହୁତ ବଢ଼ିଆ ହେଇଥିବ ଫିଲ୍ମ।